27 ବର୍ଷ ହେଲା ସରୁନି କୋଟପାଡ଼ର ଜଳ ବିଦ୍ୟୁତ ପ୍ରକଳ୍ପ। ଅନ୍ଧାରରେ 14 ଖଣ୍ଡ ଗାଁର 10 ଲକ୍ଷ ଲୋକ। ଗୁଲୁମି ଜଳ ବିଦ୍ୟୁତ ପ୍ରକଳ୍ପର ଗତି କୁଆଡ଼େ? ସରକାରଙ୍କୁ ଏହି ପ୍ରଶ୍ନ ପଚାରୁଛନ୍ତି କୋରାପୁଟ କୋଟପାଡ଼ ବ୍ଲକ ଛତରଲା ପଞ୍ଚାୟତବାସୀ। ଡୁମା ଯୋଡ଼ିରେ ଗୁଲୁମି ନଦୀର ଜଳକୁ ସଂରକ୍ଷଣ କରି କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ 1994 ଘୋଷଣା ପରେ ବିଜୁଳି ସ୍ୱପ୍ନ ଦେଖାଇଥିଲେ ସରକାର। ଆଶା ଥିଲା ବିଜୁଳି ଆଲୋକରେ ଚମକିବ ଅଞ୍ଚଳର ବିକାଶ। ସେବେଠୁ 27 ବର୍ଷ ହେଲା ଆଶା ନେଇ ବସିଛନ୍ତି ଛତରଲା ବାସିନ୍ଦା। ଆମେ ତ ପାଣି ଘର ଯିବା କେନ ପର୍ବ ଲୋକ ଲୋକ ଚପଣ ପର୍ବ ଅଛି। ଆମେ ଲେଖା ପାଣି ତ ନାଇଁ ନାଇଁ ଘର ଏକା ନାଇଁ ନାଇଁ ଏତେ କେନ୍ଦା ପାଣି କାତର ଲୋ ଆମେ ସାକା କଣ କରିଥାନ ପାଣି କାତର ଲୋକ ସବୁ ତ ଅଛେ। ହଁ ନଗର ସବୁ ଅଛେ ଏକା ଅଛେ କେନ କୁ ହେନି ପକ ପର୍ବ କୁଣ୍ଡେ ଅଛେ ଟିକର ଅଛେ ତର କେନ ହେନି ପକ ନ ପର୍ବ। ଆମେ ମେଗା ପ୍ରୋଜେକ୍ଟ ଯୋଉ ଚାଲିଛି ସେଟା ତ ବନ୍ଦ କରାଇ ଦେଇଛନ୍ତି। ଆଉ ସେଥିରେ ଆମେ କାମ ଦାମ ନଥିବା ଲୋକ ସେଠି କରୁଥିଲୁ ବର୍ଷ 3-4 ବର୍ଷ। ଏବେ ସରକାରଟା ବନ୍ଦ କରାଇ ଦେଇଛନ୍ତି, ଆମେ କେଉଁଠୁ ଖାଇବୁ କେଉଁଠୁ ଇଏ କରିବୁ? ଫସଲ ବି ତ ଭଲ ସେ ହେଉନାହିଁ। ଯଦି ସରକାରଟା ଆମକୁ ଯଦି ଚାହାନ୍ତା ଶ୍ରାବଣୀ ପ୍ରୋଜେକ୍ଟଟା ଚାଲିଲେ ଟିକେ ଆମେ ଟିକେ ଉପକୃତ ହେବୁ। ସେ କାମ ଦାମ ଟିକେ ପିଲା ମାଗିନା ସବୁ କାମ ଟିକେ କରିକି ଟିକେ ଚଳିଥାନ୍ତୁ। 2004 ଶ୍ରାବଣୀ ଏନର୍ଜି ନାମକ ହାଇଦ୍ରାବାଦର ଏକ କମ୍ପାନୀ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ପ୍ରକଳ୍ପରେ 15 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଇ ଅପହଞ୍ଚ ଅଞ୍ଚଳଗୁଡ଼ିକୁ ବିଦ୍ୟୁତ ଯୋଗାଣ ଓ ଜୟପୁର ସାଉଥକୋକୁ ବିଦ୍ୟୁତ ଯୋଗାଣ ନେଇ ଚୁକ୍ତି ହୋଇଥିଲା। କିନ୍ତୁ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ନେଇ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ କିଛି ଅସାଧୁ ଲୋକେ, ଯାହାକୁ ଖାରଜ କରିଦେଇଛନ୍ତି ଟ୍ରିବ୍ୟୁନାଲ। ଏହା ସତ୍ତ୍ୱେ ଆଗକୁ ବଢ଼ୁନି ପ୍ରକଳ୍ପ କାମ। ଶୁଣନ୍ତୁ, ବର୍ତ୍ତମାନ ଏଇଟା ହେଉଛି କୋଟପାଡ଼ ଅଞ୍ଚଳର ବିକାଶ। କୋଟପାଡ଼ ଅଞ୍ଚଳର ନାଗରିକ ବା ଜନସାଧାରଣ ଯେଉଁ ଦାବି କରିବେ ସେ ଦାବି ପ୍ରତି ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଜୟପୁରର କେଉଁ ନାଗରିକ ମଞ୍ଚ କିଏ କରୁଛନ୍ତି ତାର ଆମର ସେତେ କିଛି କହିବାର ନୁହଁ, ଏବଂ ସେମାନଙ୍କର କୌଣସି ଅଧିକାର ନାହିଁ କୋଟପାଡ଼ର ବିକାଶରେ ସେମାନେ ହସ୍ତକ୍ଷେପ କରିବା ପାଇଁ। ଆଜି କୋଟପାଡ଼ ଅଞ୍ଚଳବାସୀ ଦୀର୍ଘ ସ୍ୱାଧୀନତା ପରେ ବି ଗାଁରେ ଆଲୁଅ ପାଇପାରୁନାହାନ୍ତି, ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ ପିଇପାରୁନାହାନ୍ତି। ଏବଂ ଏଇଠି ଆମର ଗୁଲମିର ଗୋଟେ ପର୍ଯ୍ୟଟନ କେନ୍ଦ୍ର ଅଛି ଯେଉଁଟା ସରକାର ମାନ୍ୟତା ଦେଇସାରିଛନ୍ତି। ଏଇ ପର୍ଯ୍ୟଟନ କେନ୍ଦ୍ରର ବିକାଶ ଏବଂ ଏଇ ଯେଉଁ ଶ୍ରାବଣୀ ଦ୍ୱାରା ନିଆଯାଉଥିବା ଯେଉଁ ଇଲେକ୍ଟ୍ରିକ୍ ହାଇଡ୍ରୋ ପ୍ରୋଜେକ୍ଟ ଯେଉଁଟା ଅଛି ଆର ବିକାଶ ହେଲେ ଏଇଟା ଗୋଟେ ବିରାଟ ବଡ଼ ପର୍ଯ୍ୟଟନ ସ୍ଥଳୀରେ ମାନେ ପରିଣତ ହେବ। ସରକାରଙ୍କର ସବୁ ବୃଦ୍ଧା ଆଶ୍ୱାସନା ରାଜନୀତିକରଣ ହେଉଛି। ନିର୍ବାଚନ ଆସିଲେ ସବୁ ଏଇଆ କରିଦେବି ସେଇଆ କରିଦେବି ବୋଲି ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏହା ମଧ୍ୟ ସରକାରଙ୍କର ଗୋଟେ ବିଫଳ କାର୍ଯ୍ୟକ୍ରମ। ଆଗାମୀ ଦିନରେ ଏଇ ବିଜୁଳି କାର୍ଯ୍ୟକ୍ରମ, ବିଜୁଳି ଯେଉଁ କରିବି, ବ୍ରିଜ୍ କରିବି, ବିଜୁଳି କରିବି, କରେଣ୍ଟ ଆସିବ, ଲୋକଙ୍କୁ ସବୁ ବୃଥା ଆଶ୍ୱାସନା ଦେଇ ବର୍ତ୍ତମାନ 1994 ବର୍ତ୍ତମାନ 2020 ହେଲା, ଏହି କାର୍ଯ୍ୟକ୍ରମ ସରକାରଙ୍କର ଅଧୀନରେ ଅଛି। କିନ୍ତୁ ଏହା ହେଇପାରୁନାହିଁ କି ଆଗକୁ ହେବ ନାହିଁ ବୋଲି ମୁଁ ଆଶା କରୁଛି। ଗୁଲୁମି ଜଳ ବିଦ୍ୟୁତ ପ୍ରକଳ୍ପ ହେଲେ ଅଞ୍ଚଳର ବିକାଶ ହେବ, ପର୍ଯ୍ୟଟନ ବୃଦ୍ଧି ପାଇବ, ସେଥିପାଇଁ ଅଞ୍ଚଳବାସୀଙ୍କ ଦାବି ପ୍ରକଳ୍ପ ହେଉ, ସଡ଼କ ପଥରେ ଯୋଡ଼ି ହେଉ ସବୁ ଅଞ୍ଚଳ। କିନ୍ତୁ ଦୁର୍ଭାଗ୍ୟ ସ୍ଥାନୀୟ ସମସ୍ୟା ପ୍ରତି ପ୍ରଶାସନ ନଜର ନାହିଁ। ସବୁଠୁ ବଡ଼ ପ୍ରଶ୍ନ, ଗ୍ରୀନ୍ ଟ୍ରିବ୍ୟୁନାଲର ଗ୍ରୀନ୍ ସତ୍ତ୍ୱେ ପ୍ରକଳ୍ପରେ ବାଧା କେଉଁଠି? କାହିଁକି ପ୍ରଶାସନ ଏ ଦିଗରେ ତତ୍ପର ହେଉନି? ବିଳମ୍ବ କରି ସରକାରଙ୍କ ସହ ହୋଇଥିବା ଚୁକ୍ତିର ଖିଲାପ କରୁନାହିଁ କି କମ୍ପାନୀ? କୋଟପାଡ଼ରୁ ଥବିର ସମର୍ଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।